ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କେ ନାମ ଜପିଲେ, କେଉଁ କାମ ବେଳେ କେ ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମଲ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ, ତାକୁ ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ।